ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯଦି କହିବା କରୋନା କୋଭିଡ୍ ବର୍ତ୍ତମାନ ହେଉଛି ଦ୍ରୁତ ଗତିରେ ସଂଖ୍ୟା ବର୍ତ୍ତମାନ ବଢ଼ିବାର ଲାଗିଛି। ଲୋକମାନେ ଯେତେ ସଚେତନତା ହେବା କଥା ଖୁଲମଖୁଲା ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ ଭୁବନେଶ୍ୱରରୁ ଆଜିଠୁ ଯେଉଁ ସିପିଙ୍କ ନିର୍ଦ୍ଦେଶ ଅଛି କି କରୋନା କୋଭିଡ୍କୁ କେମିତି କଡ଼ାକଡ଼ି ଭାବରେ ତା ନିୟମ ପାଳନ କରାଯିବ ସେଥିପାଇଁ ବର୍ତ୍ତମାନ କଳ୍ପନା ଛକରେ ଆମେ ଆସିକି ଉପସ୍ଥିତ ଅଛୁ। ଆମ ସହିତ ବରଗଡ଼ ଆଇଆଇସି ଅଛନ୍ତି, କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନତା କରାଯିବ ସେଥିପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଭିତରକୁ, କେମିତି ଆଜି ସ୍ପିଚ୍ କରାଯାଉଛି, କ'ଣ କ'ଣ ପ୍ରୋଗ୍ରାମ ରହିଛି? ଆପଣମାନେ ଲକ୍ଷ୍ୟ କରୁଥିବେ କିଛି ଦିନ ହେଲା ଭୁବନେଶ୍ୱର ସିଟିରେ କରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ି ବଢ଼ି ଚାଲିଛି, ତେଣୁକରି ଏହାକୁ ତା'ର ଯେଉଁ ପଜିଟିଭ ଏବଂ ଲୋକମାନଙ୍କ ଭିତରେ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜିଠାରୁ ପୁଣି ଆଉ ଥରେ ଆରମ୍ଭ କରାହେଉଛି। ସେଥିପାଇଁ ଆମର ବଡ଼ଗଡ଼ ପୋଲିସ ଷ୍ଟେସନ ବଦ୍ଧପରିକର ଅଛି ଯେ ଆଜିଠାରୁ ଯେଉଁ ଲୋକ କୋଭିଡ଼ର ଗାଇଡ଼ଲାଇନ କୁ ମାନୁନଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ଯେତେବେଳେ ପ୍ରଥମେ ବର୍ତ୍ତମାନ କୋଭିଡ କରୋନା ହୋଇଥିଲା, ସଚେତନତା ହେଉଥିଲା, ପୋଲିସ ସବୁଠି ପ୍ରହରା ଦେଉଥିଲା, ତାପରେ ମଧ୍ୟ ବେପରୁଆ ଭାବରେ ଲୋକମାନେ ମାନୁନାହାନ୍ତି, ତ କାର୍ଯ୍ୟାନୁଷ୍ଠାନ କ'ଣ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ ଅଛି? ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ଯିଏ ଭାଓଲେଟ୍ କରୁଥିବେ ତାଙ୍କୁ 100 ଟଙ୍କାରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ ବି ଆମେ ଫାଇନ୍ କାଟିପାରିବୁ, ଏବଂ ମାସ୍କ ଯିଏ ଜନସାଧାରଣ ଜାଗାରେ ସର୍ବସାଧାରଣ ଜାଗାରେ ମାସ୍କ ପିନ୍ଧୁନଥିବେ ତାଙ୍କୁ ମଧ୍ୟ ଫାଇନ୍ କାଟିବୁ। ବେଳ ପଇଲେ ଆମର ୱାର୍ଣ୍ଣିଂ ସତ୍ତ୍ୱେ ମଧ୍ୟ ଯେଉଁ ଦୋକାନୀମାନେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଉନଥିବେ ତାଙ୍କ ଦୋକାନ ମଧ୍ୟ ଆମେ ସିଲ୍ କରିବୁ। ଆଉ ଯେଉଁ ବଡ଼ ବଡ଼ ସପିଂ ମଲ୍ ଗୁଡ଼ାକ ଅଛି, ଯଦି ଦେଖିବା ପୋଲିସ ଯେଉଁ ସମୟରେ ଯାଉଛି ଲୋକମାନେ ଟିକେ ଡରୁଛନ୍ତି, ମାନୁଛନ୍ତି, ଯେତେବେଳେ ପୋଲିସ ଭ୍ୟାନ୍ ହେଉ ଏନ୍ଫୋର୍ସମେଣ୍ଟ ଟିମ୍ ଯେତେବେଳେ ବାହାରି ପଡ଼ୁଛି, ତାପରେ ଲୋକ ଯେଉଁଟାକୁ ସେଇଟା ହେଇଯାଉଛନ୍ତି, ଏଇ ଯେଉଁ ଲୋକମାନଙ୍କ ଭିତରେ ଟିକେ ଭୟ ନାହିଁ, ତା ପାଇଁ କ'ଣ ଯେଉଁ ଆଗରୁ ମାଡ଼ ଦିଆହେଉଥିଲା, ପ୍ରହରା ଦିଆହେଉଥିଲା, ସେମିତି କିଛି ଆସିଛି ନିର୍ଦ୍ଦେଶ? ନାଇଁ, ସେଟା ତ ଆମେ ମିନିମମ୍ ଫୋର୍ସ ୟୁଜ୍ କରିବୁ ଲୋକଙ୍କୁ ମାନେ ଆୱେର୍ କରିବା ପାଇଁ, ପ୍ଲସ୍ ଯେଉଁମାନେ ଅମାନିଆଙ୍କୁ ସାବାର୍ଡ କରିବା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ଆପଣ ଦେଖୁଥିଲେ ଯେଉଁଠି ବରଗଡ଼ରେ ବରଗଡ଼ ଆଇଆଇସି ଯେଉଁ ପ୍ରତିକ୍ରିୟା ଦେଉଥିଲେ ଆଗ ଭଳି ମଧ୍ୟ ଏବେ ମଧ୍ୟ ଯେଉଁ ଲୋକମାନେ ବେପର ଭାବରେ ଆଇନକୁ ଉଲ୍ଲଂଘନ କରାଯାଉଛି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯିବ, ଆମେ ବି ଆଲୋଚନା କରିବା। ଆମ ସହିତ ବି ସାର୍ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି କ'ଣ ଘଟଣାକୁ ଦେଖୁଛନ୍ତି, କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପ୍ଲାନିଂ କ'ଣ ଅଛି? ନାଇଁ, ଆମର ବିଭିନ୍ନ ଜାଗାରେ ଷ୍ଟାଟିକ୍ କରିକରି ସୋସିଆଲ ଡିଷ୍ଟାନ୍ସିଂ ମାସ୍କ ଇଏ ଉପରେ କରାଯିବ, ପ୍ଲସ୍ ଆମର ମୋବାଇଲ ଇଏ ମଧ୍ୟ ଇଏ କରେଇକିରି, ଯେମିତି ମାନେ ଲୋକ ଯେଉଁ ମାନୁନାହାନ୍ତି, ସଂକ୍ରମଣ ଯେମିତି ବୃଦ୍ଧି ଚାଲିଛି ତାକୁ କେମିତି ରୋକାଯାଇପାରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହା ସିପିଙ୍କ ନିର୍ଦ୍ଦେଶ ଏବଂ ଡିସିପି ଭୁବନେଶ୍ୱରଙ୍କ ନିର୍ଦ୍ଦେଶ। କେତେ ଫାଇନ୍ କଟାଯିବ? ଆଜ୍ଞା, ଫାଇନ୍ କେତେ କଟାଯିବ ଯେଉଁମାନେ ମାସ୍କ ପିନ୍ଧନ୍ତି? 100 ରୁପିଜ୍ ଆଉ ପ୍ଲସ୍ ଆମର ଯେ ହବିଲଦାର ସେମାନେ 50 ରୁପିଜ୍ ମଧ୍ୟ ଅଛି, ଦେଖିକିରି 500 ରୁପିଜ୍ ପର୍ଯ୍ୟନ୍ତ ମଧ୍ୟ ଇଏ କରିହେବ। ତ ଇଏ ଦେଖୁଥିଲେ ପ୍ରତିକ୍ରିୟା, ବର୍ତ୍ତମାନ 100ରୁ 500 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଫାଇନ୍ ବର୍ତ୍ତମାନ କଟାଯିବ। ଆଉ ଇଏ ଯେଉଁ କଳ୍ପନା ଛକରେ ଆପଣ ଦେଖୁଛନ୍ତି, ଏଠି ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଏପଟେ ଦେଖନ୍ତୁ ଫାଇନ୍ ବି କଟାଯାଉଛି ଯେଉଁମାନେ ଆସୁଛନ୍ତି, ଆମେ ଚେଷ୍ଟା କରିବା ଯେଉଁମାନେ ଫାଇନ୍ ଦେଉଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, କ'ଣ କହିବେ, କୁଆଡ଼େ ଯାଉଥିଲେ ଆପଣ, କ'ଣ ପାଇଁ ଆସୁଛନ୍ତି, କ'ଣ ଫାଇନ୍ କଟାଉଛନ୍ତି? ଗାଡ଼ି ଯାଉଥିଲେ, ଅଚାନକ ରଖିଲେ ଫାଇନ୍ କ'ଣ ପାଇଁ କଟାହେଉଛି ଆପଣଙ୍କର? ନିହାତି ଭାବରେ ଦେଖୁଥିଲେ ଯେଉଁଠି ବରଗଡ଼ର ଆଇଆଇସି ତାଙ୍କର ଟିମ୍ ସହିତ ବର୍ତ୍ତମାନ ହେଉଛି କଳ୍ପନା ଛକରେ ବର୍ତ୍ତମାନ ଜୋରଦାର ଚେକିଂ ଚାଲିଛି, ଯେଉଁମାନେ କୋଭିଡ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କଠାରୁ ବର୍ତ୍ତମାନ ଯେଉଁ ସିପିଙ୍କ ନିର୍ଦ୍ଦେଶ ରହିଛି ବର୍ତ୍ତମାନ କଡ଼ାକଡ଼ି ଭାବରେ ଫାଇନ୍ କଟାଯାଉଛି, 100ରୁ 500 ଟଙ୍କା ମୋଟା ଅଙ୍କର ମଧ୍ୟ ଫାଇନ୍ କଟାଯାଉଛି। ଆଉ ଯେଉଁମାନେ ଏ ଆଇନକୁ ଉଲ୍ଲଂଘନ କରିବେ ତାଙ୍କ ପ୍ରତି ନିହାତି ଭାବରେ ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି।